ଫ୍ରେଣ୍ଡସ୍, ଭ୍ୟାକେନ୍ସି ବାହାରିଛି ଆପଣଙ୍କ ରାଷ୍ଟ୍ରୀୟ ଆୟୁର୍ବେଦ ସଂସ୍ଥାନ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ, ମିନିଷ୍ଟ୍ରି ଅଫ୍ ଆୟୁଷ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଡାଇରେକ୍ଟ ପୋଷ୍ଟିଂ ପାଇବେ, ଭଲ ସାଲାରୀ ମଧ୍ୟ ମିଳିବ। ପୋଷ୍ଟ ବାହାରିଛି ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍, ଲୋୟର୍ ଡିଭିଜନ୍ କ୍ଲର୍କ, ଆଉ ବାହାରିଛି ଷ୍ଟାଫ୍ ନର୍ସ। ତ ଭଲ ପୋଷ୍ଟ ବାହାରିଛି ଆପଣଙ୍କର। କେମିତି କ'ଣ ଆପ୍ଲାଏ କରିବେ, କେବେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, ଆଉ କ'ଣ ରହିଛି ଆପଣଙ୍କ ଡିଟେଲ୍ସ, କେତେ କ'ଣ ସାଲାରୀ ମିଳିବ, ଆଉ ଏଜ୍ କେତେ, ମାନେ ଏଜ୍ କ୍ରାଇଟେରିଆ କ'ଣ ରହିଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର୍ କରିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ବିବେକ, ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର୍ କରିବେ ଯେଉଁମାନେ ସବୁ ପ୍ରିପାରେସନ୍ କରୁଛନ୍ତି ଜବ୍ ପାଇଁ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଇଏ ରହିଲା ଆପଣଙ୍କର ଅଫିସିଆଲ୍ PDF। ତ ଦେଖନ୍ତୁ ଏଠି କ'ଣ ରହିଛି, ଆପ୍ଲିକେସନ୍ସ ଆର୍ ଇନଭାଇଟେଡ୍ ଇନ୍ ଦ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଫର୍ ୱାନ୍ ପୋଷ୍ଟ ଅଫ୍ ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ପାଇଁ କେବଳ ଗୋଟେ ପୋଷ୍ଟ, ତ ଏଇ କାହା ପାଇଁ କେତେଟା ପୋଷ୍ଟ ଜାଣିନିଅନ୍ତୁ। 7 ପୋଷ୍ଟ ଅଫ୍ ଷ୍ଟାଫ୍ ନର୍ସ, ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର 7ଟା ପୋଷ୍ଟ। 5 ପୋଷ୍ଟ ଅଫ୍ ଲୋୟର୍ ଡିଭିଜନ୍ କ୍ଲର୍କ, LDC ପାଇଁ 5ଟା ପୋଷ୍ଟ, ଆଣ୍ଡ 35 ପୋଷ୍ଟ ଅଫ୍ ମଲ୍ଟି ଟାସ୍କିଂ ଷ୍ଟାଫ୍ MTS, ମାନେ 35ଟା ପୋଷ୍ଟ ଆପଣଙ୍କର MTS ପାଇଁ ରହିଛି। ଆଉ ଏଥିରେ ଆପଣଙ୍କର ଯେଉଁ 35ଟା ପୋଷ୍ଟ ରହିଛି ଆପଣଙ୍କର କେବଳ MTS ପାଇଁ। ତ ଡିଟେଲ୍ ଭ୍ୟାକେନ୍ସି ନୋଟିଫିକେସନ୍ ଆମେ ଦେଖିଦେବା ଏଠି, କ'ଣ ପାଇଁ କାହା କାହା ପାଇଁ କ'ଣ କେତେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଛି ଆପଣଙ୍କର କାହା ପାଇଁ କେଉଁ ପୋଷ୍ଟ ଆଉ କ'ଣ କ'ଣ ମାନେ ରହିଛି ସାଲାରୀ। ତ 1 ନମ୍ବର ରହିଛି ଫାର୍ମାସିଷ୍ଟ ଆୟୁର୍ବେଦ। ତ କାଟେଗୋରି ଆପଣଙ୍କର ରହିଛି SC ପାଇଁ। ପେ ସ୍କେଲ୍ ଆପଣଙ୍କର ରହିଛି, ଦେଖନ୍ତୁ ପେ ମେଟ୍ରିକ୍ସ ଆପଣଙ୍କର 29,292,300, ନଟ୍ ଏକ୍ସିଡ଼ିଂ 30 ଇୟର୍ସ, ମାନେ 30 ବର୍ଷରୁ ଅଧିକ ହୋଇନଥିବା ଦରକାର। ପାସ୍ ଇନ୍ 12th ଷ୍ଟାଣ୍ଡାର୍ଡ଼ ଫ୍ରମ୍ ଏ ସେଣ୍ଟ୍ରାଲ୍ ଷ୍ଟେଟ୍ ବୋର୍ଡ ଅଫ୍ ଏଜୁକେସନ୍। 12th ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ'ଣ ସେଣ୍ଟ୍ରାଲ୍ ଷ୍ଟେଟ୍ ବୋର୍ଡରୁ ଏଜୁକେସନ୍ ଆପଣଙ୍କର ପାଇଥିବା ଦରକାର। ଡିପ୍ଲୋମା ଇନ୍ ଆୟୁଷ ନର୍ସିଂ ଆଣ୍ଡ ଫାର୍ମାସି, ଆୟୁଷ ନର୍ସିଂ ଆଣ୍ଡ ଫାର୍ମାସିରେ ଡିପ୍ଲୋମା କରିଥିବା ଦରକାର। ଷ୍ଟାଫ୍ ନର୍ସ ଆୟୁର୍ବେଦ ପାଇଁ ସେଇଟା ଆପଣଙ୍କର ସେମିତି ରହିଛି, 7ଟା ପୋଷ୍ଟ ରହିଛି, OBC 3ଟା, SC ଗୋଟେ, ଆଉ ଅନରିଜର୍ଭ 3ଟା, Level 5 ଆପଣଙ୍କର ରହିଛି। ପେ ମେଟ୍ରିକ୍ସ ଆପଣ ସେମିତି ରହିଛି 29,200ରୁ 92,300 ସାଲାରୀ, ଆଉ ନଟ୍ ଏକ୍ସିଡ଼ିଂ 30 ଇୟର୍ସ, 30 ବର୍ଷରୁ ଅଧିକ ହୋଇନଥିବା ଦରକାର। 12th ଷ୍ଟାଣ୍ଡାର୍ଡ଼ ଏକ୍ଜାମ୍ ସେମିତି ଆପଣଙ୍କର, ଆଉ ଡିପ୍ଲୋମା ଇନ୍ ଆୟୁଷ ନର୍ସିଂ ଆଣ୍ଡ ଫାର୍ମାସି। ତା'ପରେ ରହିଲା ମଲ୍ଟି ଟାସ୍କିଂ ଷ୍ଟାଫ୍, ଆପଣଙ୍କର ରହିଛି 35ଟା ପୋଷ୍ଟ, OBC ପାଇଁ 18, ST ପାଇଁ 3, ଆଉ UR ଅନରିଜର୍ଭ ପାଇଁ ରହିଛି ଆପଣଙ୍କର 14ଟା। Level 1 ଆପଣଙ୍କର ଏଥିରେ ରହିଛି, ଏଥିରେ ଆପଣ ଦେଖନ୍ତୁ 18,000 ରହିଛି ସାଲାରୀରୁ 56,900 ଯାଏଁ, ନଟ୍ ଏକ୍ସିଡ଼ିଂ ଏକ୍ସିଡ଼ିଂ 25 ଇୟର୍ସ, ମାନେ 25 ବର୍ଷରୁ ଅଧିକ ହୋଇନଥିବା ଦରକାର। ପାସ୍ ଇନ୍ 10th ଷ୍ଟାଣ୍ଡାର୍ଡ଼ ଫ୍ରମ୍ ଏ ସେଣ୍ଟ୍ରାଲ୍ ଷ୍ଟେଟ୍ ବୋର୍ଡ ଅଫ୍ ଏଜୁକେସନ୍, 10th ଷ୍ଟାଣ୍ଡାର୍ଡ଼ ଆପଣଙ୍କ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ତା'ପରେ ଆପଣଙ୍କର ରହିଛି କ'ଣ ସବୁ ଆଉ କିଛି ଡିଟେଲ୍ସ ରହିଛି ଦେଖିଦେବା। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କର ରହିଛି, କ୍ୟାଣ୍ଡିଡେଟ୍ ମଷ୍ଟ ବି ସିଟିଜେନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର। କ୍ୱାଲିଫିକେସନ୍ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଯେଉଁ କ୍ୱାଲିଫିକେସନ୍ ମାଗିଛି ସେ କ୍ୱାଲିଫିକେସନ୍ ଥିବା ଦରକାର। ଆପଣଙ୍କର କ୍ରୁସିଆଲ୍ ଡେଟ୍ ଆପଣ ଯେଉଁ ରହିଛି ଆପଣଙ୍କର ଏଜ୍ ପାଇଁ 1/1/2019 ଆପଣଙ୍କର ହୋଇଥିବା ଦରକାର, ମାନେ ପର୍ଯ୍ୟନ୍ତ ଆପଣଙ୍କର ସେଇ ଏଜ୍ କମ୍ପ୍ଲିଟ୍ ହୋଇଥିବା ଦରକାର, କିମ୍ବା ଆପଣଙ୍କର ସେଇ ଏଜ୍ ଏକ୍ସିଡ଼୍ କରିନଥିବା ଦରକାର। ଆଉ ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଆପଣଙ୍କର କିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନ ପାଇଁ ରିଜର୍ଭ ମଧ୍ୟ ହେଇଛି, ଯେମିତିକି ଆପଣଙ୍କର MTSରୁ 3ଟା ପୋଷ୍ଟ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ, ଆଉ ଆପଣଙ୍କ ଷ୍ଟାଫ୍ ନର୍ସରୁ 2ଟା, ଆଉ ଆପଣଙ୍କର LDCରୁ ଗୋଟେ। ତା ସହିତ ଦେଖନ୍ତୁ ପେ ସ୍କେଲ୍ ଆପଣଙ୍କର ରହିଛି କ'ଣ ନା, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ପେ ସ୍କେଲ୍ ରହିବ, ଆଉ ପେନ୍ସନ୍ ମଧ୍ୟ ଆପଣଙ୍କ ସେହି ଅନୁସାରେ ମିଳିବ। ଆପ୍ଲାଏ ଯେଉଁ କରିବେ ଠିକ୍ସେ ଆପ୍ଲାଏ କରିବେ, ତା ସହିତ ଆପଣଙ୍କ ଯେଉଁ ଏକ୍ଜାମ୍ ହେବ 100 ମାର୍କର କୋଶ୍ଚିନ୍ ହେବ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ, ଆଉ ଯଦି ଭୁଲ୍ ଆନ୍ସର୍ ଦେବେ 1/2 ମାର୍କ କଟିବ। ତା ସହିତ ଆପଣଙ୍କର 1.5 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ମିଳିବ। 2,000 ଟଙ୍କା ଆପ୍ଲିକେସନ୍ ଫି ହେଉଛି ଆପଣଙ୍କର ଫାର୍ମାସିଷ୍ଟ ପୋଷ୍ଟ ପାଇଁ, ଯେଉଁଟାକି ଅନରିଜର୍ଭ ମାନଙ୍କ ପାଇଁ ରହୁଛି, ଆଉ 1,600 ରହୁଛି SST ପିଲାଙ୍କ ପାଇଁ, ଆଉ LDC ଷ୍ଟାଫ୍ ନର୍ସ ଏଇଟା ଗୋଟେ ଆପଣଙ୍କର ହେଉଛି 1,800 ଟଙ୍କା ଅନରିଜର୍ଭ, ଆଉ 1,400 ଟଙ୍କା ହେଉଛି SST ମାନଙ୍କ ପାଇଁ, ଆଉ ଫର୍ ଦ ପୋଷ୍ଟ ଅଫ୍ MTS। ଆଉ ଡିମାଣ୍ଡ ଡ୍ରାଫ୍ଟ ଆପଣ କରିବେ, ସେଇଟା ଡିରେକ୍ଟର ଅଫ୍ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ ଲେଖିକି ଡିମାଣ୍ଡ ଡ୍ରାଫ୍ଟ କରିବେ ତାଙ୍କ ଏଗେନ୍ଷ୍ଟରେ। ଆଉ ଆପଣଙ୍କ ଏଥିରେ ରହୁଛି ସେପାରେଟ୍ ଆପ୍ଲିକେସନ୍, ମାନେ ଅନ୍ୟ ଅନ୍ୟ ପୋଷ୍ଟ ପାଇଁ ଆପଣ ସେପାରେଟ୍ ଆପ୍ଲିକେସନ୍ କରିବେ, ଗୋଟେ ଆପ୍ଲିକେସନ୍ରେ କରିହେବ ନାହିଁ, ଆଉ ଆପଣଙ୍କର ସେପାରେଟ୍ ଆପ୍ଲିକେସନ୍ ପାଇଁ ସେପାରେଟ୍ ପେମେଣ୍ଟ ମଧ୍ୟ କରିବେ। ତା ସହିତ ଦେଖନ୍ତୁ କ'ଣ ରହିଛି, ଫିଲ୍ ଆପ୍ଲିକେସନ୍ ଆପଣ ଯେଉଁ ରହିବ ଆପ୍ଲିକେସନ୍ଟା ଦିଆହେବ, ବ୍ଲାଙ୍କ ଆପ୍ଲିକେସନ୍ କେମିତି ଆପଣ ଫିଲ୍ଅପ୍ କରିବେ ମୁଁ ସେଇଟା ଦେଖେଇଦେବି। ଏଇ PDFଟାକୁ ଆପଣଙ୍କ ମଧ୍ୟ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଡାଉନଲୋଡ଼୍ କରିକି ସେଇ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟଆଉଟ୍ ବାହାର କରିକି ସେଇଟା ଆପ୍ଲାଏ କରିବେ। ଆଉ ଆପଣଙ୍କ ତା ସହିତ ରେସେଣ୍ଟ ପାସ୍ପୋର୍ଟ ସାଇଜ୍ ଫଟୋ ଲଗେଇବେ, ପାସ୍ପୋର୍ଟ ସାଇଜ୍ ଫଟୋ ଲଗେଇକି ଆପଣ ଆପ୍ଲାଏ କରିବେ, ଆଉ ଯାହା ରହିଲା ଡିଟେଲ୍ ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ମୁଁ ଦେଖେଇ ଦେଉଛି ଆପଣଙ୍କର PDFଟା କେମିତି, ମାନେ ଯେଉଁ ଆପ୍ଲିକେସନ୍ ଫର୍ମଟା କେମିତି ଆପଣ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଇଏ ରହିଲେ ଆପଣଙ୍କର ଦେଖନ୍ତୁ ଆପ୍ଲିକେସନ୍ ଫର୍ମାଟ୍ କେମିତି ଆପଣ ଆପ୍ଲାଏ କରିବେ। ଏଇଠି ରହିଛି ଆପଣଙ୍କର ନେମ୍ ଅଫ୍ ଦି ପୋଷ୍ଟ ଆପ୍ଲାଏ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କାଟେଗୋରି, ଆପ୍ଲିକେସନ୍ ଫି, DD ନମ୍ବର, ଡିମାଣ୍ଡ ଡ୍ରାଫ୍ଟ ଯେଉଁ ଆପଣ କରିବେ, ମୁଁ ଯେଉଁ କହିଲି ଆପଣ କାହା ନାଁରେ କରିବେ। ତା ସହିତ ଦିନାଙ୍କ କେଉଁ ଡେଟ୍, କେତେ ଟଙ୍କା କରିଛନ୍ତି, ଫୁଲ୍ ନେମ୍ ଆପଣଙ୍କର, ବ୍ଲକ୍ ଲେଟର୍, ଫାଦର୍ସ ହଜବେଣ୍ଡ ନେମ୍, ଡେଟ୍ ଅଫ୍ ବାର୍ଥ, ଆଉ ତା ସହିତ ଆପଣଙ୍କର ଏଇଠି ଦେଖନ୍ତୁ ଉପରେ ରହିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋ, ଏଇଠି ଆପଣଙ୍କର ରହିବ ଉପରେ ଯେଉଁ ରହିଛି, ଏଇଠି ସେଲ୍ଫ ଆଟେଷ୍ଟେଡ୍ ଫଟୋ, ସମାନ ଫଟୋ ଏହା ଷ୍ଟେବଲ୍ କରେ, ସେଇ ଫଟୋ ଆପଣଙ୍କର ଏଇଠି ଗୋଟେ ଷ୍ଟାପଲ୍ କରିବ। ତା ସହିତ ଆପଣ ସେମାନେ ଯେଉଁ ଯେତେବେଳେ ଆପଣଙ୍କୁ ପଠେଇବେ ସେଇଠି, ସେଥିପାଇଁ
ଫାଦର୍ସ ହଜବ୍ୟାଣ୍ଡ ନେମ୍, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ରହିବ 1/1/2019 ଅନୁସାରେ ଆପଣଙ୍କ ସହିତ କେତେ ଏଜ୍ ହେଇଛି, ଆଡ୍ରେସ୍ ଆପଣଙ୍କର ୱିଥ୍ ପିନ୍କୋଡ଼୍ ଦେବେ, ଟେଲିଫୋନ୍ ନମ୍ବର ଦେବେ, ଏକ୍ଜାମିନେସନ୍ ଆପଣଙ୍କର କ'ଣ ପାସ୍ କରିଛନ୍ତି ଏଠି ଆପଣ ଡିଟେଲ୍ସ ଭରିବେ ଏଠି, ତାପରେ ଆପଣଙ୍କ କେଉଁ ୟୁନିଭର୍ସିଟିରୁ, ଇୟର୍ ଅଫ୍ ପାସିଂ, ସବଜେକ୍ଟ କ'ଣ ଥିଲା, ଡିଭିଜନ୍ ପରସେଣ୍ଟେଜ୍ କେତେ ଥିଲା, ତା ସହିତ ଏକ୍ସପିରିଏନ୍ସ ଇନ୍ ରିଲେଭାଣ୍ଟ ଆପଣଙ୍କର ସେଇ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ କିଛି ଏକ୍ସପିରିଏନ୍ସ ଅଛି କି ନାହିଁ ସେଇଟା ମଧ୍ୟ ମେନ୍ସନ୍ କରିବେ। ଲିଷ୍ଟ ଅଫ୍ ଏନକ୍ଲୋଜର୍ ୱିଥ୍ ଆପ୍ଲିକେସନ୍, ଆବେଦନପତ୍ର କେ ସହିତ କି ସୂଚୀ ଯାହା ସବୁ ଆପଣଙ୍କର ଅଛି ତାକୁ ଆଟାଚ୍ କରିବେ, ଆଉ ଏମିତି ଆପଣଙ୍କ ଏଠି ସିଗ୍ନେଚର୍ କରିକି ଆପଣ ଡେଟ୍ ପକାଇକି ତାକୁ ଡିମାଣ୍ଡ ଡ୍ରାଫ୍ଟ ସହିତ ଆଟାଚ୍ କରିକି ଆପଣ ସେଣ୍ଡ କରିବେ ଯେଉଁ ଆଡ୍ରେସ୍ ଆପଣଙ୍କୁ ଦିଆଯାଇଛି। ତ ସବୁ ଡିଟେଲ୍ସ ଆପଣ ଜାଣିବା ପାଇଁ ଆପଣ ଯେଉଁ ଭିଜିଟ୍ କରନ୍ତୁ, ମାନେ ୱେବସାଇଟ୍ର ଲିଙ୍କ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ ଦେଇଦେବି, କିଛି ଇମ୍ପୋର୍ଟାଣ୍ଟ ବୁକ୍ସର ମଧ୍ୟ ଲିଙ୍କ ଦେଇଦେବି, ଯଦି ଆପଣ ଚାହୁଁଛନ୍ତି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ସେ ବୁକ୍ସ ମଧ୍ୟ ଆପଣ ଆମାଜନ୍ ଆଫିଲିଏଟ୍ ଲିଙ୍କକୁ କ୍ଲିକ୍ କରି ମଧ୍ୟ କିଣିପାରିବେ, ଯଦି ଭଲ ନ ଲାଗେ ଆପଣ ରିଫଣ୍ଡ ବି ରିଟର୍ନ ବି କରିପାରିବେ ସେ ୱେବସାଇଟ୍ ମାଧ୍ୟମରେ ଆମାଜନ୍ ଆଫିଲିଏଟ୍ରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର୍ କରିବେ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲ୍କୁ ମଧ୍ୟ ଆମର ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଥ୍ୟାଙ୍କ୍ ୟୁ ଭେରି ମଚ୍।